ସାଙ୍ଗମାନେ, ଇଏ ହେଲା ଟୋଟାଲ ଗିଫ୍ଟ ସବୁ। ଦେଖନ୍ତୁ, ଟୋଟାଲ ମାନେ ଗିଫ୍ଟ ପୁରା ଏପଟ ପୁରା ଖଟ ପୁରା ସମ୍ପୂର୍ଣ୍ଣ ରୂପେ ଫୁଲ୍। ସେପଟୁ ଦେଖନ୍ତୁ, ଇଏ ଟୋଟାଲ ମୋ ପୁଅ ପାଇଁ ସବୁ ଗିଫ୍ଟ ସବୁ ଆଣିଛନ୍ତି। ଇଏ ହେଉଛି ସ୍ନେହର ଗିଫ୍ଟ, ମୋ ପୁଅ ପାଇଁ ସବୁ ଆଣିଛନ୍ତି। ଏ ଦେଖନ୍ତୁ, ଆମର ରଞ୍ଜିତ ବାବୁ ଷ୍ଟୋରରୁ ଆସିଛି, ମୋ ପୁଅ ପାଇଁ ସ୍ପେଶାଲ ଗିଫ୍ଟ ଆସିଛି। ଦେଖିଦେବା କ'ଣ କ'ଣ ଅଛି, ଅନବକ୍ସିଂ କରିବା। ହ୍ୟାଲୋ ସାଥୀ, କେମିତି ଅଛୁ ରେ? କଣ ସବୁ ଭଲ ଅଛୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଇଏ ହେଉଛନ୍ତି ସବୁଜିମା। ଆମର ପୁଅ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଏ ଚ୍ୟାନେଲର ନାଁ ହେଉଛି ସାର୍ଥକ ଲାଇଫ୍ ଷ୍ଟୋରିକୁ ଆପଣମାନଙ୍କୁ ପୁଣି ପୁନର୍ବାର ସ୍ୱାଗତ କଲି। ଆଉ ଏ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ସବୁଜିମା ସୁବ୍ରତ ଏକ୍ସପ୍ରେସ୍ ହେଉଛି ମୋର ହେଲା ଲାଇଫ୍ ଷ୍ଟୋରି, ଆଉ ଇଏ ହେଉଛି ମୋ ପୁଅର ଲାଇଫ୍ ଷ୍ଟୋରି। କାହିଁକିନା ସେ ବର୍ତ୍ତମାନ ଛୋଟ ଅଛି, ଯେତେବେଳେ ବଡ଼ ହେଇଯିବ ତାର ସେଇଠୁ କଣ୍ଟିନ୍ୟୁଅସଲି ଭିଡ଼ିଓ ତାର କରିବ। ଏବେ ଦେଖିବା, ପୁଅର ତ 21 ହେଲା। ଆଉ ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲରେ ମଧ୍ୟ ଦେଖି ସାରିଥିବେ କ'ଣ କେମିତି ଚାଲିଛି। ଆହୁରି ଆହୁରି ଅନେକ ପ୍ରକାର ଭିଡ଼ିଓ ରହିଛି, ଛଡ଼ା ହେଇନି, ଧୀରେ ଧୀରେ ଛଡ଼ା ହେବ। ଆଜି ଦେଖିବା କିଏ କ'ଣ କେତେ ଗିଫ୍ଟ ଦେଇଛନ୍ତି। ଟୋଟାଲ ଉପରେ ଗିଫ୍ଟକୁ ଅନବକ୍ସିଂ ଆମେ କରିନ। ଅନେକ ଲୋକ ଅଛନ୍ତି, ଟଙ୍କା ଉପରେ ଦେଇଛନ୍ତି, ଅଳଙ୍କାର ମଧ୍ୟ ଦେଇଛନ୍ତି, ଆଉ ଡ୍ରେସ୍ ଦେଇଛନ୍ତି, ଅନେକ ଅନେକ ଗିଫ୍ଟ ଦେଇଛନ୍ତି। ଆଉ ଟିକେ ଦେଖିବା। ଆଉ ପ୍ରଥମେ ଦେଖିବା ଇଏ ଡ୍ରେସ୍ ଗୁଡ଼ିକ ସବୁ ଦେଇଛନ୍ତି, ସବୁ ନାଁ ବି ଲେଖା ହେଇନଥିବ, ଆମେ ଦେଖେଇ ଦେଉଛୁ। ଇଏ ଆମର ସାର୍ ଦେଇଛନ୍ତି। ଆକୁ ଦେଇଛନ୍ତି ଆମର ସାର୍, ବବୁରାନ ସାର୍ ଆମର ଅଛନ୍ତି, ଯାହାଙ୍କୁ ମୁଁ ନିଜର ଭଗବାନ ବୋଲି ମାନିନିଏ। ତାଙ୍କ ପାଇଁ ମୋ ଲାଇଫରେ ଅନେକ ପରିବର୍ତ୍ତନ ଆସିଛି। ଆଉ ମଦନପୁରରେ ଲେକ୍ଚର ଅଛନ୍ତି। ଆଉ ଇଏ ଡ୍ରେସ୍ ଦେଇଛନ୍ତି। ତା ସହିତ ଆଣନ୍ତୁ ସେ ଯେଉଁ ବଡ଼ ଗିଫ୍ଟ ଗୋଟେ ମୋ ପୁଅ ପାଇଁ ଦେଇଛନ୍ତି। କହିଲେ ମୋ ନାତି ଖେଳିବ। ଆଉ ଗୋଟେ ଟେଡି ଦେଇଛନ୍ତି, ଗୋଟେ ବହୁତ ବଡ଼ଟା ଦେଖିପାରୁଥିବେ। ମୋ ପୁଅ ଯେତେବେଳେ ବଡ଼ ହେବ, ପ୍ରଥମେ ଆଗେ ଟେଡି ସହିତ ଆଗେ ଖେଳିବ ସର୍ବପ୍ରଥମେ। ଆଉ ତା ସହିତ ଆଉ ଅନେକ ଆହୁରି ଗିଫ୍ଟ ମଧ୍ୟ ସେ ଆଣିଛନ୍ତି। ଆଉ ଇଏ ସବୁ ତ ଅନ୍ୟାନ୍ୟ ଛୋଟ ଛୋଟ ଗିଫ୍ଟ ସବୁ ଆସିଛି ସବୁ। ଆକୁ ସବୁ କିଏ ଦେଇଛନ୍ତି ସବୁ? ଆକୁ ସାଙ୍ଗ ସୁଶ୍ରୀ। ଆକୁ ତାଙ୍କର ସାଙ୍ଗ, ସବୁଜିମାଙ୍କ ସାଙ୍ଗ ସୁଶ୍ରୀଆକୁ ଆଣିଥିଲେ। ଆଉ ଖାଲି ସଂକ୍ଷିପ୍ତ ଦେଖାଉଛି, ବହୁତ ଗିଫ୍ଟ ହେଲାଣି, ମାନେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆକୁ ଆଣିଛନ୍ତି ଆମର ଲୁଣିଆରେ ଯେଉଁ ଆମର ଅଛି, ଯେଉଁ କ୍ଲବ୍ ଅଛି, ଗଣେଶ ପୂଜା କମିଟି ତରଫରୁ ଆକୁ ଦେଇଛନ୍ତି। ଆଉ ମୋ ପୁଅ ପାଇଁ ଗିଫ୍ଟ କରି ଆଣିଛନ୍ତି ଇଏ ଡ୍ରେସ୍ଟି। ବହୁତ ଭଲ ହେଇଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଇଏ ଡ୍ରେସ୍ଟା କିଏ ଦେଇଛନ୍ତି? ଦିଦି ଦେଇଥିଲେ, ଜୀବନ ମହାନ୍ତ ସାର୍। ଆମର ଦିଦି, ବ୍ରାହ୍ମଣ ସାହି ଦିଦି ଦେଇଥିଲେ। ଆଉ ନିହାତି ଭଲ ରିଣ୍ଟୁ ହେଇଥିବ। ମମି। ରିଣ୍ଟୋ ମମି ଦେଇଥିଲେ ମୋ ପୁଅ ପାଇଁ। ସର୍ବପ୍ରଥମେ ଆସିଛନ୍ତି ଦେଖା କରିବା ପାଇଁ 2 ଦିନ ପୂର୍ବରୁ। ଆଉ ଏପଟେ ଦେଖନ୍ତୁ, ଇଏ ଗ୍ରିପ୍ଟା କିଏ ଦେଇଛନ୍ତି? ଡଲି ବାପା। ଆକୁ ମୋର ଅପା ଆଣିଛନ୍ତି, ଡଲି ଅପା ଆଣିଛନ୍ତି। ଦେଖନ୍ତୁ, ତାପରେ ନେକ୍ସଟ। ପିଲା ଆଣିଥିଲେ। ଆକୁ ସବୁ ପିଲା ଆଣିଛନ୍ତି। ପିଲା ନାଁ କିଛି ମେନସନ୍ ହେଇନା। ମନେ ନଥିବ ଏଇ ପିଲା ବୋଲି। ଦେଖନ୍ତୁ, ପିଲାମାନେ ସବୁ ଆଣିଛନ୍ତି। ଆଉ କାହାର କାହାର ଗିଫ୍ଟ ସବୁ ଦେଖାଉଛି। ଇଏ ହେଉଛି ପିଲାଙ୍କର ଗିଫ୍ଟ। କିଛି ଲୋକମାନଙ୍କର ବା ପିଲାମାନଙ୍କ ମେନସନ୍ ଅଛି, ସେମାନଙ୍କ ନାଁ କହିଦେଉଛି, ଆଉ ଯେଉଁ ନାହିଁ। ଆକୁ କିଏ ଆଣିଛନ୍ତି? ପିଲା ସବୁ ଆକୁ ଆଣିଛନ୍ତି। ପିଲା ଆଣିଛନ୍ତି। ଏ ଡ୍ରେସ୍ଟା ପିଲା ଆଣିଛନ୍ତି। ଏ ଡ୍ରେସ୍ ବି ଦେଖନ୍ତୁ, ଆକୁ ବି ସବୁ ପିଲା ନେଇ ଆସିଛନ୍ତି ସବୁ। ଆଉ ଇଏ ଡ୍ରେସ୍ ଦେଖନ୍ତୁ, ଆକୁ ସବୁ ପିଲା ସବୁ ଆଣିଛନ୍ତି। ନାଁ ସବୁ ମେନସନ୍ କରିଥିଲେ ମୁଁ ନାଁ ପଢ଼ିଥାନ୍ତି, ମେନସନ୍ ହେଇନି। ମାନେ ଏସବୁ ଡ୍ରେସ୍ ସବୁ ଦେଖାଉଛି ଆପଣମାନଙ୍କୁ। ଇଏ ବି ଦେଖନ୍ତୁ, ସବୁ ପିଲା ସବୁ ନେଇକି ଆସିଛନ୍ତି। ଏ ଡ୍ରେସ୍ଟା ବି ସେ ପିଲା। ଦେଖନ୍ତୁ, ଭେରାଇଟି ଟାଇପ୍ର ସବୁ ଡ୍ରେସ୍ ସବୁ ନେଇକି ଆସିଛନ୍ତି ମୋ ପୁଅ ପାଇଁ। ଆକୁ ସବୁ ପିଲା ସବୁ ଆଣିଛନ୍ତି। ଆକୁ କିଏ ଆଣିଛି? ପିଲା ଆଣିଛନ୍ତି, କେତେ ଲୋକ ଆଣିଛନ୍ତି ମୋର ମନେ ନାହିଁ। ପିଲା ନେଇ ଆସିଛନ୍ତି, ଲୋକ ଆଣିଛନ୍ତି, ସବୁ ଗିଫ୍ଟ ଦେଖାଉଛି ସବୁ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଆସିଛି ସବୁ, ମୁଁ ଦେଖେଇ ଦେଉଛି। ଆଉ ଯାହାର ଯାହା ଡ୍ରେସ୍ ହେଇଥିବ ଆପଣ ସବୁ ଜାଣିପାରିବେ। ଦେଖୁଛି କେତେଟା ମୋ ପୁଅ ବି ପିନ୍ଧି ସାରିଲାଣି ଅଲରେଡ଼ି। ଖୋଲା ହେଇନି। ଇଏ ଦେଖନ୍ତୁ, ଇଏ ଡ୍ରେସ୍ଟି ଦେଖନ୍ତୁ। ଯାହା ନାଁ ଲେଖା ହେଇଛି ତାକୁ କହିବେ। ଆକୁ କ'ଣ କିଏ ଆଣିଛି? ଜିତ୍ ବୋଧେ ବଇଙ୍କର। ଜିତ୍। ଦେଖନ୍ତୁ, ଇଏ ଗିଫ୍ଟ ଦେଖନ୍ତୁ, ଖୋଲୁଛି। ଆକୁ କିଏ ଆଣିଛି? ପିଲା। ପିଲା ସବୁ ଆଣିଛନ୍ତି। ଦେଖନ୍ତୁ, ଏଇଟା ପପୁ ବୋଟଲ ବୋଧେ ନା କ'ଣ? ପପୁ ବୋଟଲ ସହିତ ଇଏ। ଆକୁ କିଏ ଆଣିଛି? ସବୁ ପିଲା। ଆକୁ ସବୁ ପିଲା ଲୋକ ଆଣିଛନ୍ତି। ଆଣିଛନ୍ତି। ପିଲା ଆଣିଛନ୍ତି, ଲୋକ ଆଣିଛନ୍ତି, ଅନେକ ଗୁରୁଜନ ମାନେ ଆଣିଛନ୍ତି। ମେନସନ୍ ହେଇନା, ମୁଁ ଖାଲି ଦେଖେଇ ଦେଉଛି। ସବୁ ଦେଖି ନିଅନ୍ତୁ, ଯାହା ଯାହା ଗିଫ୍ଟ ହେଇଥିବ ଆପଣମାନେ ଦେଖି ନିଅନ୍ତୁ। ଆକୁ କିଏ ଆଣିଛି? ରଞ୍ଜୁକ୍ତା ବୁକ୍ ଷ୍ଟୋର। ଇଏ ଆସିଛି ରଞ୍ଜୁକ୍ତା ବୁଷ୍ଟର, ଭାଇ ଆଣିଛନ୍ତି, ଗିଫ୍ଟ ଆଣିଛନ୍ତି। ରଞ୍ଜୁକ୍ତା ବୁଷ୍ଟର ସବୁବେଳେ ପାଇଁ ଆମ ତାଙ୍କ ସହିତ ମାନେ 2-3 ବର୍ଷର ସମ୍ପର୍କ ହେଇଗଲାଣି, ବହୁତ ଭଲ ସମ୍ପର୍କ ଅଛି। ମୋ ପୁଅ ପାଇଁ ଆଣିଛନ୍ତି। ଆକୁ ଟିକେ ମ୍ୟାଜିକ୍ କରିବ ମୋ ପୁଅ, ଯେତେବେଳେ କନ୍ଦା କଟା କରିବ ଇଏ ସେଇ ଟାଇପ୍ର ଇଏ କରିବ ନା। ଗାଁ ନାଁ କ'ଣ? ଡ୍ୟାନ୍ସିଂ କ୍ୟାକ୍ଟସ୍। କାକ୍ଟସ୍। ରଞ୍ଜୁକ୍ତା ବୁଷ୍ଟର ତରଫରୁ ଆସିଛି ଏଇଟା। ଟିକେ ଦେଖିବା, ଟିକେ ଖୋଲିକି ଖୋଲିକି ଟିକେ ଦେଖେଇଦେବା ଟିକେ। ତାର ସିଷ୍ଟମଟା କୋଉଠି ଅଛି? ଓ, ଏଠି ୟୁଏସବି ଲାଗିଲା ପରେ ଯାଇକି ଅନ୍ ହବ ନା? ହଉ, ରଞ୍ଜୁକ୍ତା ବୁଷ୍ଟର ତରଫରୁ ଆସିଛି। ଆଉ ଆକୁ ସବୁ ପିଲା ସବୁ ନେଇକି ଆସନ୍ତି ସବୁ। ଆକୁ କିଏ ଆଣିଛି? ଆକୁ ଆମର ଜଣେ ଅଜା ଆଣିଛନ୍ତି, ବିଚିତ୍ର ଅଜା। ସେ ତିନି ଚାରି ଜଣ ଅଜା ବହୁତ ସାହାଯ୍ୟ କରିଛନ୍ତି ମୋତେ ବହୁତ, ମାନେ ହୃଦୟରୁ। ମୋ ପୁଅ ଚ୍ୟାନେଲ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସବୁଜିମା ଆଉ ମୁଁ ଦୁଇ ଜଣ ଅନେକ ଅନେକ ମାନେ ଏଇଠି ନମସ୍କାର ଜଣାଉଛୁ। ଆପଣଙ୍କର ଆଶୀର୍ବାଦ ଏଇଭଳି ସଦା ସର୍ବଦା ଆମ ଉପରେ ଥାଉ। ଆଈମାନଙ୍କୁ ମଧ୍ୟ ଚ୍ୟାନେଲ ତରଫରୁ ନମସ୍କାର ଜଣାଉଛି। ଆଉ ଏପଟେ ଦେଖନ୍ତୁ, ଆକୁ କିଏ ଆଣିଛି? ପିଲାମାନେ ଆଣିଛନ୍ତି, ପିଲାମାନେ ଆଣିଛନ୍ତି ଆକୁ। ଆକୁ ବି ସବୁ ପିଲା ନାଇଁ କି? ଆକୁ ବି ସବୁ ପିଲା ସବୁ ଆଣିଛନ୍ତି। ଦେଖନ୍ତୁ, ଏସବୁ ପିଲା ଖାଲି ସଂକ୍ଷିପ୍ତ ଦେଖୁଛି ସବୁ। ଆଉ ଆକୁ ସବୁ ପିଲା। ଆକୁ ବି ସବୁ ପିଲା ନେଇକି ଆସନ୍ତି, ପିଲା ଆଣିଛନ୍ତି। ଆଉ କେତେ ଗୁରୁଜନ ଆଣିଛନ୍ତି, ମେନସନ୍ ହେଇନି ନା, ଯୋଉ ମେନସନ୍ ନା ହେଇଛି ଆମେ ସବୁ କହିଦେଉଛୁ। ଆକୁ ବି ଦେଖନ୍ତୁ, ପିଲା ଆଣିଛନ୍ତି ଏ ଡିଜାଇନ୍। ଆକୁ ଆଣିଛନ୍ତି ପିଲା ନାଇଁ? ଆକୁ ସବୁ ପିଲା ଗୁରୁଜନ ସବୁ ଆଣିଛନ୍ତି। ଦେଖନ୍ତୁ, ଏଗୁଡ଼ା ଗିଫ୍ଟ ଅଛି, ଦେଖ। ଏଇ ଦେଖନ୍ତୁ, ଏଇ ତାଟିଆ ଆସିଗଲା। ତା ସହିତ ଏଇ ମୋ ପୁଅ ହାତରେ ଖାଇବ। ଆଉ ଟିକେ ବଡ଼ ହେଇଗଲା ତାଟିଆରେ କ'ଣ ଖାଇବ? ମିକ୍ସଚର ଫିକ୍ସଚର ସବୁ ଖାଇବ, ଅଟା ଗୁଣ୍ଡ ସବୁ ଖାଇବ। ଚାମଚ ବି ଅଛି, ଡ୍ରେସ୍ ବି ଅଛି। ଦେଖନ୍ତୁ, ଏଇ ଗୋଟେ ପପୁ ବୋତଲ ଟାଇପ୍ର। ହେଇ ଏ ଟଙ୍କାଟା ଅରିଜିନାଲ ନା ଡୁପ୍ଲିକେଟ୍ ଅଛି? ଏଇଟା ଦେଖନ୍ତୁ, ଏଇ ତା ସହିତ ଏଇ ଦେଖନ୍ତୁ, ଏଇ ଗୋଟେ ଆସିଗଲା, ଏଇ ଗୋଟେ ଗିଫ୍ଟ ଆମର। ଦେଖନ୍ତୁ, ଝୁମକା ଲାଗିଛି, ଟଙ୍କା ବି ତା ଭିତରେ ଅଛି, ପପୁ ବୋଟଲ ବି ଅଛି। ମୋ ପୁଅ ପାଇଁ ତାର ବଢ଼ିଆ ସିଷ୍ଟମଟା ଅଛି। ଆଉ ଆକୁ ଦେଖି ସାରିଛି। ଆଉ ଇଏ ବି ଦେଖନ୍ତୁ, ଗୋଟେ ଆଇଟମ୍ ହେଇ ଆସିଛି। ଆକୁ ସବୁ ପିଲା ଗୁରୁଜନ ମାନେ ସବୁ ଆଣିଛନ୍ତି। ଇଏ ବି ଗୋଟେ ଆଇଟମ୍ ହେଇ ଆସି ପହଞ୍ଚି। ଏଇ ଇଏ ବି ଗୋଟେ ଆଇଟମ୍ ହେଇ ଆସି ପହଞ୍ଚି, ସବୁ ଝୁମକା ବାଲା ଆଇଟମ୍। ଆଉ ସବୁ ଅଛି ନା? କୁନାଇ ଆଉ ବିପ୍ର ବାପା ଆଣିଛନ୍ତି। ଆକୁ ସବୁ ଆମର ଦାଦା, କୁନାଇ, ଆମ ଭେଣେଇ ସବୁ ମିଶିକିରି ପୁରା ଟୋଟାଲ ଫୁଲ୍ ଟୋଟାଲ ଅଛି। ଏକୋଇଶିଆଟା ସେ ଛୋଟ ହେଇଯିବ। ସେ ଏତକ ଡ୍ରେସ୍ ସବୁ ଆଣିଛନ୍ତି, ପୁରା ମେଞ୍ଚାଏ ଡ୍ରେସ୍ ହବ, ନୂଆ 10 ଖଣ୍ଡ କି ବେଶୀ ହବ ନାଇଁ, 10 ଖଣ୍ଡ ପାଖାପାଖି ଆମ ଭେଣେଇ ସବୁ ଆଣିଛନ୍ତି। ଏ ଟୋଟାଲ ବ୍ୟାଗ୍ଟା ଫୁଲ୍ ନେଇକି ଆସିଛନ୍ତି। ଏତେ ପ୍ରକାର ସବୁ ଅଛି, ଆହୁରି ଅନ୍ୟାନ୍ୟ ଗିଫ୍ଟ ମଧ୍ୟ ଅଛି। ଆଉ ସବୁ ଗୁଡ଼ାକ ଅନବକ୍ସିଂ କରି ଦେଖିବା ପସିବଲ୍ ନୁହଁ। ଆହୁରି ଅଳଙ୍କାର ମଧ୍ୟ ସବୁ ଆଣିଛନ୍ତି। ଆଉ ମୁଁ ବହୁତ ଖୁସି ଲାଗିଲା। ଅନେକ ଅନେକ ଡ୍ରେସ୍ ଅଛି, ମୋ ପୁଅ ଅଲରେଡ଼ି ପିନ୍ଧି ସାରିଲାଣି କେତେଟା। ଆଉ କାହାର ଯଦି ଅନବକ୍ସିଂ କରିପାରିନି, ମାନେ ବହୁତ ଅଛି ତ ତା ଭିତରେ। ଆଉ ବହୁତ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ଆ ଭିତରେ ମୋ ଛୋଟ ଝିଅ ମଧ୍ୟ ଗୋଟେ ଆଣିଥିଲା। ଆମର ଯେଉଁ ଭାଇ ଯେଉଁ ସିଏ ନନା ନା ଗୁଗୁଲ। ଗୁଗୁଲ ନେଇକି ଆସିଥିଲା ମୋ ଛୋଟିଆ ଝିଅଟା। ସିଏ ମୋ ପୁଅ ପାଇଁ ନେଇକି ଆସିଛି, ଭାଇ ପାଇଁ ଡ୍ରେସ୍ ନେଇକି ଆସିଛି। ଆଉ ଏମିତି ଅନେକ ଅନେକ ସବୁ ଲୋକମାନେ ସବୁ ଆଇଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ସେମାନଙ୍କୁ ମୋ ହୃଦୟରୁ ପୁରା ନମସ୍କାର। ଏଇଭଳି ମୋ ପୁଅ ଉପରେ ମୋ ମୋର ଆଉ କିଛି ଆଶୀର୍ବାଦ କିଛି ଦରକାର ନାହିଁ, କାରଣ ମୁଁ ଅଲରେଡ଼ି ବାପା ହେଇସାରିଲିଣି। ମୋର ଆଶୀର୍ବାଦ କିଛି ଦରକାର ନାହିଁ, ସବୁ ଆଶୀର୍ବାଦ ତାଙ୍କ ମୋ ପୁଅକୁ ଦେଇଦିଅ। ଆଉ ମୋ ପୁଅ ଭଲରେ ଥାଉ। ଆଉ ତା ପାଇଁ ସିଏ ଆମର ସମ୍ମାନ, ତା ପାଇଁ ଆମ ସମ୍ମାନ ରହିଲା। ଯେଉଁ ବିବାହର ଯେଉଁ ବହୁତ ବର୍ଷ ଯେଉଁ ହେଇଗଲା ବିବାହ ଆମର, ପ୍ରକୃତରେ ଆମେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ପ୍ରକୃତରେ କାହାର ସମସ୍ୟା ଥିଲା, ମାନେ ଗୋଟେ ଲୋକମାନେ କହିଲେ ସମସ୍ୟା ଅଛି। ପ୍ରକୃତରେ ଆମର ଶାରୀରିକ ସମସ୍ୟା କିଛି ନଥିଲା। ଆମେ ବାପା ମା ହବାଟା ମାନେ ଆମ ପାଇଁ କଷ୍ଟସାଧ୍ୟ ନଥିଲା। କିନ୍ତୁ ବିବାହ କରିଥିଲେ ତା ସବୁଜିମାକୁ ମାତ୍ର 17-18 ବର୍ଷ ବୟସ ହେଇଥିଲା। ମୋତେ ବି ବହୁତ କମ୍ ବୟସ ହେଇଥିଲା, 23-24 ବର୍ଷରେ ମୁଁ ବିବାହ କରିଥିଲି। ଆମର ଗୋଟେ ରଗାରଗିରେ ଗୋଟେ ବିବାହ ହେଇଯାଇଥିଲା। ସେଥିପାଇଁ ଆମେ ଅପେକ୍ଷା କରୁଥିଲୁ। ତାର ଜଷ୍ଟ ଗୋଟେ ବର୍ଷ ଦେଢ଼ ବର୍ଷ ଯାଉନୁ ଲକଡାଉନ୍ ପଡ଼ିଗଲା। ସେହି ସମୟରେ ବାପାଙ୍କର ଘରେ ପଡ଼ିଥାନ୍ତି। ସେହି ସମୟରେ ତାଙ୍କର ସେବାରେ 2 ବର୍ଷ ଅତିବାହିତ କରିଥିଲେ ସବୁଜିମା। ତାପରେ ସମସ୍ୟା ଆରମ୍ଭ ହେଇଥିଲା ଆମର। ଆମର ସମସ୍ୟା ନୁହଁ, ଲୋକମାନଙ୍କର ଆରମ୍ଭ ହେଇଥିଲା ସମସ୍ୟା। ଚର୍ବି କଥା କହିବା ଆଉ ବିଭିନ୍ନ ପ୍ରକାର କଥା କହିବା। ତାପରେ ସବୁଜିମା ନିଷ୍ପତ୍ତି ନେଇଥିଲେ ପୁଅ ଝିଅ କରିବା ପାଇଁ। ତାପରେ ଗୋଟେ ପିଲାଟି ଆମର ନଷ୍ଟ ହେଇଗଲା। ସେଥିପାଇଁ ମୁଁ ବହୁତ ଦୁଃଖିତ। ସବୁଜିମା ବହୁତ କାନ୍ଦିଛନ୍ତି, 3-4 ଦିନ ପର୍ଯ୍ୟନ୍ତ କାନ୍ଦିଛନ୍ତି। ଯେତେବେଳେ ଆମେ ଏଇ କଥାକୁ ଅନ୍ୟମାନଙ୍କୁ କହିଲୁ, ସେମାନେ ଖେସା ମଜାରେ ଉଡ଼େଇ ଦେଉଥିଲେ। କ'ଣ କହିଥିଲେ ସବୁଜିମା? ଏଇଟା ଇମ୍ପସିବୁଲ୍, ଏଇଟା ମିଛରେ କହୁଛି, ମାନେ ନିଜର ବଦନାମୀ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ। ଆଉ ତାର ଠିକ୍ ଦେଢ଼ ବର୍ଷ ପରେ ମୋ ପୁଅ ସାର୍ଥିକ ଜନ୍ମ ଲାଭ କଲା। ତାର ନାମକରଣ ହେଇଯାଇଛି। ଏ ଚ୍ୟାନେଲରେ ସେ ଅଛି। ସେ ତା ବଡ଼ ହେବ ସବୁ ଜାଣିପାରିବ, କିନ୍ତୁ ଏବେ ଛୋଟ ଅଛି, ସେ କିଛି ଜାଣିପାରୁନି। ଆଉ ତାର ମାନେ କେହି ସମ୍ପର୍କୀୟ କେହି ନାହାନ୍ତି କହିଲେ ଚଳେ। ଆଉ ସବୁ ସମ୍ପର୍କୀୟ ଯିଏ ଭଲ ପାଇବା ଦେଇଛନ୍ତି, ସିଏ ହେଉଛି ତାର ସମ୍ପର୍କ। ଆଉ ବିଶେଷ କରିକିରି ତାର ଅଜା ଆଈ ଆସି ପହଞ୍ଚନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି। ଆଉ ସେ ପ୍ରାଥମିକ ଅବସ୍ଥାରୁ ତା ଆଈକୁ ସେ ଚିହ୍ନିଛି। ଆଉ ତା ଆଈ ମଧ୍ୟ ତାକୁ ବହୁତ ମିସ୍ କରୁଛି। ଯାହା ହଉ ମୋ ଶ୍ୱଶୁର ଘର ଆସୁନଥିଲେ, ଯଦି ନ ଆସିଥାନ୍ତେ ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଆଉ ପିଲାଟିର ରକ୍ଷଣାବେକ୍ଷଣ କିଏ କରିଥାନ୍ତା? ଆଉ ତାଙ୍କ ଭଉଣୀକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସେ 6 ମାସ ବହୁତ ମାନେ ପରିଶ୍ରମ କରିଛି, ମୋ ପିଲା ଉପରେ ଧ୍ୟାନ ଦେଇଛି। ଆଉ ସବୁ ଯାକ କ'ଣ କହିବ? ଆଜି ତ ତୁମେ ମା ହେଇଗଲ। ସବୁ ପ୍ରକାର ବାଦ ବିବାଦ ନେଇକିରି ଏବେ ସୁଦ୍ଧା ବିବାଦ ଚାଲିଛି। ତୁମକୁ ମାନେ ଖରାପ କରିକି ଲୋକ, ଲୋକମାନେ କଣ, ସେ ଗୋଟେ ଦୁଇଟା ଲୋକ ଅଛନ୍ତି, କିଛି ତ କାମଧନ୍ଦା ନାହିଁ, ବୁଲି ବୁଲିକି ଗାଁ ସାରା କହୁଛନ୍ତି। କିନ୍ତୁ ଗାଁ ଲୋକମାନଙ୍କୁ ମୁଁ ଗୋଟେ କଥା କହିବି, ଯଦି ଆମ ତରଫରୁ କିଛି କ'ଣ ଅଛି, ସିଧାସଳଖ ଆମ ପାଖକୁ ଆସନ୍ତୁ। ସେଇ ଯେଉଁ ଲୋକ ଯାଇକି ପ୍ରଚାର କରୁଛି ଆପଣଙ୍କ ପାଖରେ, କିନ୍ତୁ ଆମେ ସମ୍ବାଦ ପାଇଯାଉଛୁ। ଆଉ ଏହାଦ୍ୱାରା ଆମର ଯେଉଁ ସମ୍ପର୍କ ତୁମ ସହିତ କ'ଣ ଭଲ ହେଉଛି, ଖରାପ ହେଉଛି, ସେଇଟା ତୁମେ ଜାଣିପାରୁଥିବ ନିଶ୍ଚିତ ଭାବରେ। ସବୁ ଯାକ କ'ଣ କହିବି ଏ ବାବଦକୁ? କିଛି ନାହିଁ, କାହା କଥା ଶୁଣିବା ନାହିଁ। ମୋ ପୁଅ ଉପରେ ଖାଲି ଆଶୀର୍ବାଦ ରଖିଥାନ୍ତୁ। ନା ନା, ଯେଉଁ ଲୋକଟି ଖରାପ କରିକି ଲୋକମାନଙ୍କୁ କହୁଛି, ସେ ଲୋକମାନଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର ସେ ଜାଗାରେ? କିଛି ନାହିଁ, କାହାର କିଏ କହିଲେ କ'ଣ କିଏ ଖରାପ ହେଇଯିବ? ଯାହାର କିଛି Certificate. ଜାଣିବାର ଅଛି, ମୋତେ ପଚାରିବ, ସରିଲା। ଗୋଟେ କାହା ପାଇଁ ଆମେ ସାର୍ଟିଫିକେଟ୍ ମାଗୁନା। ମୁଁ ଆଗେ ସର୍ବପ୍ରଥମେ ଦେଖିବି ମୁଁ କେମିତି ଅଛି। ମୁଁ ଠିକ୍ ଥିଲେ ମୁଁ ପରକୁ ଆଲୋଚନା କରିବା ପାଇଁ ପଡ଼ିବ। ଆମେ ତ କାହା ବିଷୟ ଯାଇ କିଛି କେଉଁଠି ଆଲୋଚନା କରୁନା। ମୋ ପୁଅ ଆଜି ହେଇସାରିଛି, ଆଉ ତ କିଛି ଉପାୟ ନାହିଁ। ଏଇ ଉପାୟ ନେଇକିରି ସେ କାହାକୁ କ'ଣ ଦଲାଣା କ'ଣ କଲାଣା, କାହିଁ ମୋତେ କେହି ଦେଉନାହାନ୍ତି। ମୁଁ ତ କାହା ପାଖରେ ଅଭିଯୋଗ କିଛି କରୁନି। କାହାର କେଉଁଠି କ'ଣ ହେଉଛି ମୁଁ ତ ଜାଣୁନି। ଆମେ ଆମର ଠିକ୍ ଆମ ବାଟରେ ଆମେ ଅଛୁ। ଯିଏ ତାଙ୍କର ସାଇଟ୍ ହେବା କଥା ହେଇଯାଇଛନ୍ତି, ବହୁତ ବଢ଼ିଆ ହେଇଛି। ମାନେ ମୁଁ ଭଗବାନଙ୍କୁ ଡାକୁଥିଲି ସେଇଭଳିଆ ଲୋକ ମୋ ପାଖରେ ନ ଆସିବା ଦରକାର। ସାଇଟ୍ ହେଇଯାଇଛନ୍ତି, ବହୁତ ବଢ଼ିଆ ହେଇଛି। ଆମେ ଦୁଇ ଜଣ ଆମ ଦୁନିଆରେ ଆମେ ଠିକ୍ ଅଛୁ। ଆଉ ମୋ ପୁଅ ଆସିଛି। ଆଉ ଟିକେ ସବୁ ଯାକ କହିବି, ମୋ ପୁଅ ତ ଉଠି ସାରିଲାଣି। ଟିକେ ଦର୍ଶକ ବନ୍ଧୁମାନେ ଟିକେ ଖାଲି ମୋ ପୁଅକୁ ଟିକେ ଆଣନ୍ତୁ, ଟିକେ ପରିଚୟ କରିବା। ଟିକେ ଯାଅ, ଟିକେ ପୁଅ ଟିକେ ନେଇକି ଆସ। ସେ ତ ଅଲରେଡ଼ି ଉଠି ପଡ଼ି ସାରିଲାଣି ନା? ଟିକେ ଦର୍ଶକ ବନ୍ଧୁମାନେ ଟିକେ ଦେଖିବା। ଟିକେ ଭାରି ଖୁସି ଆମେ ଦୁଇ ଜଣଙ୍କ, ମାନେ ବହୁତ ଖୁସି, ମାନେ ବହୁତ ଓରିଡ୍ ଥିଲୁ। ମାନେ ମୁଁ ଏବେ ଜାଣିପାରୁଛି ଗୋଟେ ବାପାର କର୍ତ୍ତବ୍ୟଟା କ'ଣ ଜାଣିପାରୁଛି। ମାନେ ଆମ ନିଜ ଖୁସି ଆଉ ଏବେଠାରୁ ଆମ ପୁଅ ଖୁସିରେ ଆମେ ଖୁସି। ଆମର ମାନେ ବାପା ମା କାହିଁ କେତେବେଳେ ଖୁସି ହୁଅନ୍ତି ନା, ନିଜର ପୁଅ ଝିଅମାନେ ଖୁସିରେ ରହିଲେ ସେତେବେଳେ ବାପା ମା ବହୁତ ଖୁସି ହୁଅନ୍ତି। କିନ୍ତୁ ମୁଁ ମୋ ଜୀବନରେ ଯେଉଁଭଳି ଭାବରେ କଷ୍ଟ ପାଇଛି, ଯେଉଁଭଳି ଭାବରେ ନିନ୍ଦା ପାଇଛି, ଯେଉଁଭଳି ଭାବରେ ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେଇଛି, ମୁଁ ମୋ ପୁଅକୁ କେବେ ହେଲେ ସେଇଭଳି କରିବା ପାଇଁ ଦେବି ନାହିଁ। ତାର ସବୁ ପ୍ରକାର ଦୁଃଖ ସୁଖରେ ମୁଁ ସାଥୀ ହେବି। ଆଉ ସେ କେମିତି କ'ଣ ଜୀବନ ତାର ଯାତ୍ରାରେ ସଫଳ ହେବ, ସେଥିପାଇଁ ଚେଷ୍ଟା କରିବି। ହେଲା, ମୋ ପୁଅ ଶୋଇପଡ଼ିଛି। ଆଉ ଟିକେ ଦେଖାଅ, ଟିକେ ଅନେଇଛି ଭାଇ। ଦର୍ଶକ ବନ୍ଧୁ ଟିକେ ଦେଖ ନା, ଦେଖାଅ ଟିକେ ଦର୍ଶକ ବନ୍ଧୁ ଟିକେ। ଏଇଠି ଦେଖ ନା, ଖାଲି ଏତିକି ଲାଇନରେ ଟିକେ। ଏଇ ମୁଁ ପାଗଳା ଅନେଇଛି। ଏଇରେ ଅନା ଅନା ଅନା, ହେଇ ଏ, ସେ ଜାଣିପାରୁନି। ପଡ଼ିବ କାହିଁକି ସେ? ସିଧା ରଖୁ ନା, ସିଧା ଏମିତି ରଖୁ ନା, ସିଧା ଦେଖିବ ନା। ସେ ଜାଣିପାରୁନି ନା। ଏ ଏଇରେ ଏ, ହସୁଛି ହସୁଛି। ହଁ, ଏଇ ଦର୍ଶକ ବନ୍ଧୁମାନଙ୍କୁ welcome କରେ। ହଁ, ଆଉ ହସୁଛି। ଆଉ ଟିକେ ବଡ଼ ହେଲେ ସେ ଜାଣିପାରିବ ରେ। ଏମିତି ଟିକେ ଭଲ ନା ଟିକେ। ସାଡ଼ୁ ବନେଇଛି ନା ଲାଇଟ୍ ଟିକେ ଦେଖୁ ହବନି। ଏଇ ହଉ, ଇଏ ମୋ ପୁଅ। ଆଉ ଟିକେ ବଡ଼ ହେଇଗଲେ ଆପଣମାନଙ୍କୁ ଆସିବ। ମୁଁ କ'ଣ ଭିଡ଼ିଓ କରୁଛି, ମୋ ପୁଅ ଆସିଲେ ଆହୁରି ପୁରା ଚମତ୍କାର ଭିଡ଼ିଓ କରିବେ। ଆଉ ସବୁ ଯିବା, ଆଉ ଏଇଠୁ ଭିଡ଼ିଓଟା ଏଣ୍ଡ କରିବା। ଆଉ ଟିକେ ରିକ୍ୱେଷ୍ଟ, ମୋ ପୁଅଟି ଆଶୀର୍ବାଦ କରିବେ। ଆମେ ରହୁଛୁ, ନମସ୍କାର।